ଆଉ ଭାଇ ଭଲ ସବୁ? ହଁ ଭଲ ହଁ ସବୁ ଭଲ। ବସ ବସ ବସ। ଆଉ ବହୁତ ଦିନ ପରେ ଭେଟ ହେଲା ଆଉ ସବୁ କେମିତି ସବୁ? ସବୁ ଭଲ ଅଛି ଭାଇ। ହଁ ମୁଁ ବି ଭଲ ଅଛି। ଆଉ କଣ କୁଆଡ଼େ ଯାଇଥିଲା ନା କଣ? ଏମିତି ଆସିଥିଲି ଟିକେ ମାର୍କେଟ ଆଡ଼େ ବୁଲିବା ଆଚ୍ଛା ପାଇଁ ଆଉ। ଆଚ୍ଛା ହଉ ଯାଅ ଭଲ ହେଲା ଆସିଲ ହଁ ଆସିଲ ଆଉ ଖୁସି ଲାଗିଲା ତମକୁ ହଁ ଦେଖିକି ଯାଅ ଟିକେ ବଦଳି ଯାଇଛ ଟିକେ ନା କଣ ହଁ ଠିକ୍ ଅଛି। ହଁ ଆଉ ଭଲ ନା? ହଁ ଭଲ ମୁଁ ବି ଅଛି ହଁ ପରିବାର ସମସ୍ତେ ଭଲ। ଠିକ୍ ଅଛି। ଆଚ୍ଛା ଭାଇ ମନରେ ଗୋଟେ ମୋର ପ୍ରଶ୍ନ ଥିଲା ହଁ ଆଉ ହଁ କଣ ସମୟ ଅଛି ଟିକେ କଥାବାର୍ତ୍ତା ପାଇଁ? ହଁ ସମୟ ଅଛି ଭାଇ କିଛି ଅସୁବିଧା ନାହିଁ କୁହନ୍ତୁ। ଆଚ୍ଛା ଆଚ୍ଛା ଆଉ ଟିକେ ଅନେକ ବିଷୟରେ ମୁଁ ଶୁଣୁଛି ଆଉ ପଢ଼ିଯିବି ହୁଁ ଆଉ ହୁଁ ଆଚ୍ଛା ଇଏ ମଣିଷ ମୁଁ ତ ଜାଣିଛି ଏଇଟା ଗୋଟେ କହିବାର ନାହିଁ କିନ୍ତୁ ହେଲେ ବି ମୋର ଟିକେ ମନରେ ଗୋଟେ ପ୍ରଶ୍ନ ରହୁଛି ତେଣୁ ହଁ ମୁଁ ଜାଣିବା ପାଇଁ ଚାହୁଁଛି ହଁ ମଣିଷ କିଏ? ହଁ ମଣିଷ କିଏ ନାଇଁ କି ଭାଇ? ହଁ ମଣିଷ କିଏ? ମଣିଷ ଜଣେ ହେଉଛି ସ୍ଵୟଂ ଆତ୍ମା ପ୍ରାଣ ଜୀବନ ଥିବା ଗୋଟେ ମଣିଷ ହୁଁ ଯାହାକି ସ୍ଵୟଂ ଈଶ୍ୱର ତାଙ୍କୁ ଏଦେନ ଉଦ୍ୟାନ ବୋଲି ଗୋଟେ ସ୍ଥାନରେ ନିର୍ମାଣ କରିଥିଲେ ଆଉ ସୁନ୍ଦର ଭାବରେ ତାକୁ ରଖିଥିଲେ। ଆଚ୍ଛା ସେ ମଣିଷକୁ ସେ ସୃଷ୍ଟି କରିଥିଲେ ନା? ହଁ ହଁ ଆମେ ତ ଶୁଣୁଛୁ ମଣିଷକୁ ଅନେକ ମୁଁ ଶୁଣୁଛି ସେ ବୈଜ୍ଞାନିକ ମାନେ କହୁଛନ୍ତି ହୁଁ ସେ ହୁଁ ମାଙ୍କଡ଼ରୁ ଆସିଛନ୍ତି ହୁଁ ହୁଁ ଆଉ ବିଭିନ୍ନ ପ୍ରକାର ବିଷୟରେ ଆମେ ହୁଁ ଶୁଣୁଛୁ ହୁଁ ଶାସ୍ତ୍ର ଇଏରେ ହଁ ଆଉ ତେଣୁ ମୁଁ ଦ୍ୱନ୍ଦ୍ୱରେ ଅଛି କିନ୍ତୁ ହଁ ପ୍ରକୃତରେ ମଣିଷ କିଏ ବୋଲି ମୁଁ ହୁଁ ଜାଣିବାକୁ ଚାହୁଁଛି। ନାଇଁ ସତ୍ୟ କହିବାକୁ ଗଲେ ମଣିଷ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି। ହୁଁ ଏବେ ଦେଖ ପବନ ହୁଁ ଦେଖିପାରୁଛୁ କି? ନାଇଁ କିନ୍ତୁ ସୃଷ୍ଟି କରାଯାଇଛି ନା କି ହଁ ହଁ ପାହାଡ଼ ଆକାଶ ଜଳ ସ୍ଥଳ ବାୟୁ ଏସବୁକୁ ସ୍ୱୟଂ ଜଣେ ସୃଷ୍ଟି କରିଛି। ଆଚ୍ଛା ଆଚ୍ଛା ସାଇନ୍ସ କେବେ ସୃଷ୍ଟି କରେ ନାହିଁ କାରଣ ଆଚ୍ଛା ସାଇନ୍ସର ଅର୍ଥ ହେଉଛି କୃତ୍ରିମ ବିଷୟକୁ ନେଇକି ସେ ତିଆରି କରିବାର ଜିନିଷ କିନ୍ତୁ ହେଲା ସେ କି? କହୁଛି ପ୍ରମାଣ ହଁ କରୁଛି ସେ ପ୍ରମାଣ କରୁଛି କିନ୍ତୁ ତା ଫଲ୍ସ ସ୍ୱୟଂ ଈଶ୍ୱର ସୃଷ୍ଟି କରିଛି। ହୁଁ ଏପର୍ଯ୍ୟନ୍ତ ସାଇନ୍ସ ପବନକୁ ସୃଷ୍ଟି କଲାନି କି? ନାଇଁ କରିପାରୁନାହିଁ। ନାଇଁ ଆକାଶ ସୃଷ୍ଟି କଲା କି? ଚେଷ୍ଟା କରୁଛି ସେ କରିପାରିବ ନାହିଁ। କରିପାରିବନି ସ୍ୱୟଂ ଈଶ୍ୱର ସୃଷ୍ଟି କରିଦେଇଛନ୍ତି ଏଇଟା ହଁ ହେଲା କି ମଣିଷ ପାଇଁକି ହୁଁ କାରଣ ହୁଁ ମଣିଷର ଆବଶ୍ୟକତା କ'ଣ ପ୍ରଭୁ ଜାଣନ୍ତି ସ୍ୱୟଂ ଈଶ୍ୱର ଜାଣନ୍ତି। ହୁଁ ସେଥିପାଇଁ ସେ ଗୋଟି ଗୋଟି କରି ସେ ତାଙ୍କରି ହସ୍ତ ଦ୍ୱାରା ତିଆରି କରିଛନ୍ତି। ଆଚ୍ଛା ଆଚ୍ଛା ଆମେ ମଧ୍ୟ ତାଙ୍କ ଦ୍ୱାରା ତିଆରି ହୋଇଥିଲୁ ଆଚ୍ଛା କିନ୍ତୁ ଗୋଟେ ବିଷୟ ଭାଇ କ'ଣ ନା ଈଶ୍ୱର ଆମକୁ ସୃଷ୍ଟି କରୁଥିଲା ଆଚ୍ଛା କିନ୍ତୁ ଦିନେ ଏମିତି ଗୋଟେ ପରିସ୍ଥିତି ଆମମାନଙ୍କ ଜୀବନରେ ହେଇଗଲା ଯାହାକି ଏଦେନ ଉଦ୍ୟାନରେ ଆମମାନଙ୍କର ଯେ ପ୍ରଥମ ସୃଷ୍ଟି କରାଥିଲା ସେ ପ୍ରଭୁ ସ୍ୱୟଂ ଈଶ୍ୱରଙ୍କ ଠାରୁ ଟିକେ ଅଲଗା ହେଇଗଲା କାରଣ ହୁଁ ସେ କ'ଣ କଲା ନା ପ୍ରଭୁଙ୍କର କଥା ସେ ଶୁଣିଲା ନାହିଁ ଈଶ୍ୱରଙ୍କର କଥା ଶୁଣିଲା ନାହିଁ। ହୁଁ ପ୍ରଭୁ କହିଲେ ତୁମେ ଏଇ କାମ କର ନାହିଁ ହୁଁ ସେଇ କାମ କର ନାହିଁ କିନ୍ତୁ ଏଇ ମଣିଷ କ'ଣ କଲା ନା ତାଙ୍କେ ଭୁଲ କରିଦେଲେ ଯାହାକି ମଣିଷ ଠାରୁ ସେମାନେ ସରି ଈଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଇଗଲେ। ତୁମେ ଜାଣିଛ କି ଅଲଗା ହେଲା ପରେ କେତେ ବିଷୟ ଆମେ ଯଦି ଜଣଙ୍କ ସାଙ୍ଗେ ଯଦି ମିଶିବା ଯେତେବେଳେ ଅଲଗା ହେଇଯିବା ହୁଁ ହୁଁ କେତେ ଦୁଃଖର ବିଷୟ ଆସିଯିବ ହଁ ନିଶ୍ଚିନ୍ତ ନାଇଁ କି ଦୁଃଖର ବିଷୟ ହଁ କେତେ ସମସ୍ୟା ଆସିଯିବ। ନିଶ୍ଚିନ୍ତ ଦୁଇ ଭାଇ ମିଶିକି ସମସ୍ୟା ଯାଉଥିବା ଦୁଇ ଭାଇ ହଁ ମିଶିକି ଖାଉଥିବା ବସୁଥିବା ହଠାତ୍ ଯଦି ଅଲଗା ହେଇଯିବା ହଁ ହଁ ଗୋଟେ ଦୁଃଖର ବିଷୟ। ନିଶ୍ଚିନ୍ତ ସେମିତି ଭାବରେ ମଣିଷକୁ ମଧ୍ୟ ସ୍ୱୟଂ ପ୍ରଭୁ ତିଆରି କରୁଥିଲେ କିନ୍ତୁ ଯେତେବେଳେ ଅଲଗା ହେଲା ପରେ ତାଙ୍କ ଜୀବନରେ ବହୁତ ଦୁଃଖ ଆସିଗଲା ଭାଇ। ଆପଣ ଜୀବନରେ ଯଦି ଦୁଃଖ ଆସିଛି ହଁ କାହିଁକି ଆସିଛି? ସ୍ୱୟଂ ଏଇଟା ହେଉଛି ଆମମାନଙ୍କ ଜୀବନର ଗୋଟେ ପ୍ରକୃତି। ପ୍ରକୃତି ଆମ ଭିତରେ ଭଲ ପ୍ରକୃତି ଅଛି ଖରାପ ପ୍ରକୃତି ବି ଅଛି। ଯେତେବେଳେ ଆମେ ଭଲ ପ୍ରକୃତି ଦେଖାଉଛୁ ତାହେଲେ ଆମେ ଭଲ ମଣିଷ ବୋଲି ଜଣାପଡ଼ୁଛି ଯେତେବେଳେ ଆମେ ଖରାପ ପ୍ରକୃତି ଦେଖାଉଛୁ ଆମେ ଖରାପ ବୋଲି ପ୍ରକାଶ ପାଉଛୁ। ଆଚ୍ଛା ମୁଁ ଆଉ ଗୋଟେ ପଚାରିଥିଲା ଯେ ଯଦି ଭାଇ ତୁମେ କହୁଛ ଆଉ ଈଶ୍ୱର ମଣିଷକୁ ତିଆରି କରନ୍ତି ମଣିଷ କ'ଣ ସେ କ'ଣ ପାପ କରିଛି ମଣିଷ? ହଁ ସତରେ ସେ ପାପ କରିଛି। କ'ଣ ପାପ କରିଛି? ପାପର ଅର୍ଥ ଅଲଗା ହେଇଯିବା। ପାପ ତ ଆମେ ମୁଁ ନିଜ ଯଦି ଚିନ୍ତା କରେ ମୁଁ ତ ଏମିତି କୌଣସି ବ୍ୟଭିଚାର ଚୋରି ଏମିତି କିଛି ବଡ଼ ପାପ କରିନି କିନ୍ତୁ ତାହେଲେ ପାପ ବୋଲି ମୁଁ କେମିତି ନିଜ ପାପୀ ବୋଲି ଗ୍ରହଣ କରିବି? ଦେଖନ୍ତୁ ଗୋଟେ ଛୋଟ ଉଦାହରଣ ଦେଉଛି। ହୁଁ ଛୋଟ ପିଲା ଗୋଟେ 2 ବର୍ଷର ପିଲାକୁ ତମେ ଗୋଟେ ଚକୋଲେଟ୍ ଦିଅ ହୁଁ ତାକୁ ତମେ ମାଗ ହୁଁ ସେ ଦବ କି ତମକୁ? ନାଇଁ କ'ଣ ପାଇଁ? ତାର ବୁଦ୍ଧି ସେ ତାର ଭିତରେ ଗୋଟେ ପ୍ରକୃତି ଅଛି ଭାଇ। ଚାଲାକ ସେଇଟା ଅଛି। ବି ସେଇ ଏଦେନ ଉଦ୍ୟାନ ହିଁ ଆରମ୍ଭ ହୋଇଛି ଆଚ୍ଛା। ହେଲା କି ହୁଁ। ଯାହାଦ୍ୱାରା କି ଆମେ ପାପରେ ବନ୍ଧା ହେଇଯାଇଛୁ ଆଚ୍ଛା। ହେଲା କି ଆମେ ପାପରେ ପାପ ବନ୍ଧା କରିନାହୁଁ କହୁଛୁ କିନ୍ତୁ ଆମେ ପାପର ଗଢ଼ା ଆମର ପାପର ପ୍ରକୃତି। ଯେତେବେଳେ ଆମକୁ ଦେଖୁ ଗୋଟେ ଜିନିଷ ଦେଖିବା ନୂଆ ଜିନିଷ ଆମ ପାଖରେ ପଇସା ନାହିଁ କିଣିବାକୁ କିନ୍ତୁ ଆମର ମନ ହେଉଛି ସେ ଜିନିଷ କିଣିବାକୁ ହେଲା କି ନେବାକୁ ଆମେ ହଁ, ଟିକେ ସେମିତି। ମନ
ଇଚ୍ଛା କରୁଛି ନା କି କ'ଣ ପାଇଁ ଏଟା ଆମ ଭିତରେ ଗୋଟେ ପ୍ରକୃତି ଅଛି ମୋ ମନରେ ବି ସ୍ୱଭାବ, ସେମିତି ହଁ, ସ୍ୱଭାବ ମୋ ମନରେ ସେମିତି ବି ଆସୁଛି ସ୍ୱଭାବ କିଛି- ଆମର ରହୁଛି ହେଲା ହଁ କି? କିଛି ଭିତରେ ଏମିତି ଆସୁଛି ମୁଁ ଦେବିନି ମୋର ଜିନିଷ ବୋଲି ମାନେ ମୋ ମନରେ ଇଚ୍ଛା ବି ଆସୁଛି ସେଇଟା ପାପ ନୁହେଁ କି? ହଁ ସେଇଟା ହଉଛି ଆଚ୍ଛା। ପାପ ଯାହାକି ଗୋଟେ କଥାରେ ଅଛି ହେଲା କି ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଯାହାକି କରିବା ଯୋଉ କାମ ନ କରିବା ଯାହାକି ତାଙ୍କୁ ଦୁଃଖ ଦେବା ତାଙ୍କୁ ଗୋଟେ ଦୁଃଖ ଦେବା ତାହା ହଉଛି ଆମ ଜୀବନରେ ଗୋଟେ ପାପ ଆସିଯାଏ। ଆଚ୍ଛା ଯୋଉ ଈର୍ଷା କରିବାଟା ବି ପାପ ଇର୍ଷା କରିବାଟା ରାଗିବା ଗାଳି ଦେବା ଏସବୁ ଗୋଟେ ଗୋଟେ ହଉଛି ପାପ ମୁଁ ମିଛ ଶୁଣିଥିଲି- କହିବା ବି ଗୋଟେ ପାପ। ମୁଁ ଶୁଣିଥିଲି ଖାଲି ଚୋରି କରିବା ଆଉ ନରହତ୍ୟା କରିବା ବ୍ୟଭିଚାର କରିବା ପାପ ସେ ବି ଗୋଟେ ପାପ। ଛୋଟ ଛୋଟ ଏଗୁଡାକ ପାପ ହଁ ଛୋଟ ବୋଲ ମିଛ କହିବା ବି ପାପ। ଈଶ୍ୱର କଣ ଏତେ ସେ ଥିଲେ ପବିତ୍ର ଥିଲେ ଯେ ହଁ, ହଁ, ଏମିତି ବନ୍ଧୁ। ଛୋଟ ଛୋଟ ବି ସେ କରିନାହାନ୍ତି ଯେହେତୁ ଈଶ୍ୱର ହଉଛି ପବିତ୍ର ହେଲା କି ଏପରି କୁହାଯାଉଛି ତାହାଙ୍କଠାରେ କୌଣସି ପାପ ନାହିଁ ସେ ନିର୍ଦୋଷ ନିଷ୍କଳଙ୍କ ହେଲା କି ତ ସେଥିପାଇଁ- ପାପର ଲେଖା ହଉଛି ଯେ ପାପର ଲେଶ ମାତ୍ର ବି ନାହିଁ କେହି ବି ଖୁନି ପାରିବେନି ଯେ ସେ ପାପୀ ବୋଲି ହେଲା କି କିନ୍ତୁ ଗୋଟେ ବିଷୟ ଅଛି ଏ ପାପର ଦୁଃଖ ଦିନେ ଆମକୁ ଚାଲିଯିବ ଭାଇ ଦିନେ ଆମର ଏ ପାପର ଦୁଃଖ ରହିବେ ନାହିଁ କାରଣ ଈଶ୍ୱରଙ୍କର ସେ କହୁଛନ୍ତି କ'ଣ ଯେ ନା ଆମକୁ ସେ ପ୍ରେମ କରନ୍ତି ସେ ଆମକୁ ଆଦର କରନ୍ତି ସେଥିପାଇଁ ସେ ଭୁଲି ନାହାନ୍ତି ପ୍ରେମ। ଆଚ୍ଛା ମୁଁ ଆଉ ବି ପଚାରିବା ପାଇଁ ଚାହୁଁଛି କ'ଣ ଆମେ ଈଶ୍ୱରଙ୍କୁ ତ ଆମେ ଦେଖିନୁ ଆଚ୍ଛା ଆମେ କ'ଣ ତାଙ୍କୁ ବିଶ୍ୱାସ ନ କଲେ ଆମେ କ'ଣ ହରଉଛୁ ଆମେ ଆମ ଜୀବନରେ ଆମେ କ'ଣ ହରଉଛୁ? ଠିକ କଥା କହିଲ ଏଇଟା ହଉଛି ଓରିଜିନାଲ କଥା ଭାଇ କ'ଣ କି ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଅଲଗା ହେଇଯିବା ଆମ ଜୀବନରେ ଆମେ କେମିତି ନାହିଁ ମୁଁ ବି ସେଟା ବି ଆମେ କେମିତି ଅଲଗା ହେଇଛୁ ବୋଲି କେମିତି ଆମେ ଦେଖ ତାଙ୍କଠୁ କେମିତି ଅଲଗା ହେଲୁ? ସେଇ ଆରମ୍ଭରୁ ଯେପରି କହିଲି ସେଇ ଏଦେନ ଉଦ୍ୟାନ ହିଁ ପାପର ଜାତ ହେଲା ସଙ୍ଗେ ଈଶ୍ୱରଙ୍କର ଆଜ୍ଞାଙ୍କୁ ଲଙ୍ଘନ କଲେ ଭୁଲ କଲେ ଯାହାକି ସେମାନେ ଅଲଗା ହେଇଗଲା ଏପରି ଆମ ପୂର୍ବପୁରୁଷ ପୂର୍ବପୁରୁଷ ମାନେ କରିଥିଲେ ଆଉ ସେଇ ଧାରାବାହିକ ଏବେ ଏବେ ଆମର ବଂଶ ଆମ ଧାରାବାହିକରେ ସେ ପିଢି ଯାଇ ଯିବ ଆଚ୍ଛା ଆଚ୍ଛା ହେଲା ସେମିତି ପାପର ଧାରାବାହିକ ମଧ୍ୟ ସେ ଆସିଛି ମୋର ବାପା ଜେଜେମା ସବୁ କରି କରି ଆସିଥିଲେ କିନ୍ତୁ ଡରିବାର କିଛି ନାହିଁ ଭାଇ ଆଚ୍ଛା ଆଚ୍ଛା ହେଲା କି ଡରିବାର କିଛି ନାହିଁ ମତେ ଟିକେ ଭୟ ଲାଗୁଛି ନା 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 ଡରିବାର କିଛି ନାହିଁ ଭାଇ ତାର ସମାଧାନର ବାଟ ଅଛି ହେଲା କି ହଁ କାହିଁନା କଥାରେ ଅଛି ନା କୁହାଯାଇଛି ହଁ ସିଏ ଆମକୁ ପ୍ରେମ କରନ୍ତି ସିଏ ଆମକୁ ଆଦର କରନ୍ତି ସେ ଭୁଲି ନାହାନ୍ତି ହେଲା କି ସେଥିପାଇଁ କି ସେ କ'ଣ କରୁଛି ନା ଆମକୁ ଗୋଟେ ସମାଧାନର ବାଟ ବି କରିଛନ୍ତି ହେଲା ପାପର ଅର୍ଥ ହଉଛି ଅଲଗା ହେଇଯିବା ବିଚ୍ଛିନ୍ନ ହୋଇଯିବା ହେଲା କି ପୃଥକ ହୋଇଯିବା ଆଜି ଦୁଃଖ ସମସ୍ୟା ଆମ ଜୀବନରେ କାହିଁ ଆସୁଛି ନାହିଁକି ଏକମାତ୍ର ପାପ ସକାଶ ପାପ ସକାଶ ଆମକୁ ଦୁଃଖ ଆସୁଛି କାହିଁକିନା ଈଶ୍ୱର ହଉଛି ପବିତ୍ର ସେ ପାପର ଆମକୁ ସେ ଦଣ୍ଡ ବି ମିଳୁଛି ନା ଆମକୁ ଦଣ୍ଡ ମିଳିବ ମୁଁ ଛୋଟ ମୋଟ ବି ସବୁ ଆକ୍ସନ ରିଆକ୍ସନ ନାଇଁ କଥାରେ ଅଛି ନା ହଁ ସେଥିପାଇଁ ଦୁଃଖ ଜୀବନରେ ବି ଆସି ଯାଉଛି କଥାରେ ଅଛି ଆକ୍ସନ ରିଆକ୍ସନ ଅଛି ଗୋଟେ କ୍ରିୟାର ପ୍ରତିକ୍ରିୟା ବି ଅଛି ହେଲା କି ଗୋଟେ ଏବେ ଗୋଟେ ଜଣ ଆମେ ଗୋଟେ ଶବ୍ଦ କରିବା ତାର ଶବ୍ଦ ଗୋଟେ ଆଘାତ କଲୁ ଶବ୍ଦ ଆସୁଛି ନା ସବୁ ଆକ୍ସନ ରିଆକ୍ସନ ବି ଅଛି ଭାଇ ସେଥିପାଇଁ କି ଆମ ଡରିବାର କିଛି ନାହିଁ ହେଲା କି ଈଶ୍ୱର ବାଇବଲ ଈଶ୍ୱର ଆମକୁ ଗୋଟେ ପ୍ରେମ କରିଛନ୍ତି ହେଲା କି ତାହାଙ୍କୁ ଯଦି ଆମେ ବିଶ୍ୱାସ କରିବା ହୃଦୟରେ ହେଲା ପ୍ରଭୁ ମତେ କେମିତି ମୁଁ କେମିତି ଜାଣିବି ଈଶ୍ୱର କେମିତି ମତେ ପ୍ରେମ କଲେ ନାଇଁ ଜଣ ଏପରି ଏକ ମହାନ ଐତିହାସ ଜଣ ବ୍ୟକ୍ତି ଅଛନ୍ତି ହେଲା କି ଯାହାକି ସିଏ ଜଗତକୁ ଆସିଲେ ହେଲା ରହିଲେ ଆମ ସାଥେ ରହିଲେ ଖାଇଲେ ପିଇଲେ ଆମ ସାଥିରେ ଦୁଃଖରେ ସୁଖରେ ସାଥୀ ହେଲେ ଆଉ କହିଲେ ଭାଇ ତୁମେ ଯଦି ମୋ ପାଖକୁ ଆସିବ ମୋ ଶିକ୍ଷା ମୋ ଦୀକ୍ଷା ମୋ ବାଟରେ ତୁମେ ଚାଲିବ ତାହେଲେ ତୁମମାନଙ୍କ ଜୀବନ କ'ଣ କରିବ ନା ଆନନ୍ଦ ହେଇଯିବ ସେତିକି ନୁହେଁ ସିଏ ଆମମାନଙ୍କୁ ମଧ୍ୟ ତାଙ୍କ ସାଥିରେ ଆମକୁ ନେବାକୁ ମଧ୍ୟ ଚାହୁଁଛନ୍ତି। ଆଚ୍ଛା ଭାଇ ମୁଁ ଆଉ ଗୋଟେ ପଚାରିଥିଲେ ଅନେକ ତ ଅଛନ୍ତି ଆମେ ଜାଣିଛୁ ଦାନ ଧର୍ମ କ୍ରିୟା ବଳିଦାନ ସବୁ କଲେ ଆମେ ମୁକ୍ତି ପାଇବା କିନ୍ତୁ ଏଇଥିରେ ଆମେ ଏଇଥିରେ କ'ଣ ଏଇଥିରେ କିଛି ବଳିଦାନ ଦେବାକୁ ପଡ଼ିବ ନାଇଁ କିଛି ଏଥିରେ କ୍ରିୟାକର୍ମ କରିବାକୁ ପଡ଼ିବ ନା ଆଉ କୋଉ ଉପାୟରେ କି ମୁଁ ବି ମୋର ଉଦ୍ଧାର ବି ହେଇପାରିବ କି? ସମ୍ଭବ ନୁହେଁ ମୋର ସେମିତି କିଛି ପାପ କଲି କିନ୍ତୁ ନା ସମସ୍ତେ ପାପ କରୁଛନ୍ତି ହେଲା ଶାସ୍ତ୍ର ପ୍ରକାଶ କରୁଛନ୍ତି କେହି ବି ଧାର୍ମିକ ନାହାନ୍ତି ସମସ୍ତେ ପାପ କରିଛନ୍ତି ଯୋଉମାନେ ସାଧୁ ମାନେ ବି ମଣିଷ ରୂପରେ ଯିଏ ବି ଧାରଣ କରିଛି ସମସ୍ତେ ପାପ କରିଛି ଏଦିନ ଉଦିନ ଆରମ୍ଭରୁ ଯାଇ ପର୍ଯ୍ୟନ୍ତ ପାପରେ ଆମେ ବନ୍ଧା ଏବେ ଯିଏ ବି ଜନ୍ମ ହବ
ପାପରେ ସେଥିପାଇଁ ବନ୍ଧା ହବ ଆମେ ସେ। କଥା ଟିକେ ଟିକେ କଥାରେ ଆମେ ହଁ ରାଗ ଆସି ଅଛି ଯାଉଛେ। ହଁ କଣ ପାଇଁ? ହଁ। କିନ୍ତୁ ଏଥିପାଇଁ ଡରିବାର କିଛି ନାହିଁ ହେଲା କି? ସେଥିପାଇଁ କି ଆମକୁ କଣ କରିବାକୁ ପଡିବ? ଗୋଟେ ହିଁ ସମାଧାନ ବାଟ ଅଛି। କଣ ସମାଧାନ? ମୁଖରେ ସ୍ୱୀକାର କରିବାକୁ ପଡିବ ଆଚ୍ଛା, ଆଉ କଣ? ହୃଦୟରେ ବିଶ୍ୱାସ କରିବାକୁ ପଡିବ କଣ ସ୍ୱୀକାର ହେଲା କି? କରିବ? ଯାଇକି ଆଜିକି 2000 ବର୍ଷ ତଳେ ଜଣେ ଉଦ୍ଧାରକର୍ତ୍ତା ଭାବରେ ଜଗତକୁ ଆସିଥିଲେ ଆଚ୍ଛା ହେଲା। 33.5 ବର୍ଷ ରହିଲେ ଆଚ୍ଛା ଆଚ୍ଛା। ଆଉ ସେ ଆମମାନଙ୍କୁ ଶିକ୍ଷା ଦେଲେ, ଆମମାନଙ୍କୁ ଭଲ ଶିକ୍ଷା ଦେଇକି ଲୋକମାନଙ୍କୁ ଦେଖେଇଲେ ଆଉ ପରିଶେଷରେ କଣ କରାଗଲା? ତାକୁ ମାରି ଦିଆଗଲା ହେଲା କି? ଆଉ ସିଏ କଣ କଲେ ନା ତୃତୀୟ ଦିନ ସେ ଜିଇଁ ଉଠିଲେ ଆଉ ସିଏ କହିଲେ ମୁଁ ହଉଛି ଈଶ୍ୱର, ମୁଁ ସେହି ପ୍ରଭୁ ହେଲା କି? ତୁମେ ଯଦି ତାହାଙ୍କୁ ହୃଦୟରେ ସ୍ୱୀକାର କରିବ ଆଉ ମୁଖରେ ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ କଣ ନା ଜଣେ ପ୍ରଭୁ ଅଛନ୍ତି ଯାଇକି ଆମକୁ ସେ ପ୍ରେମ କରନ୍ତି, ଆମକୁ ସେ ଆଦର କରନ୍ତି, ଆମର ପାପକୁ ସେ ଭୁଲି ଯାଉଛନ୍ତି, ଆମକୁ ସେ କ୍ଷମା ଦେବା ନିମନ୍ତେ ସ୍ୱୟଂ ଆମର ପାପ ନିମନ୍ତେ, ଆମର ଦୁଃଖ ନିମନ୍ତେ, ଆମର କଷ୍ଟ ନିମନ୍ତେ କଣ କଲେ ନା ସେ ମରିଛନ୍ତି। ମରିଛନ୍ତି। ହଁ ଆଉ ସେତିକି ନୁହେଁ, ମାଟିରେ ପୋତା ଗଲା, ଦିନରେ ସେ ଜିଇଁ ଉଠିଲେ ଆଉ ସେ 40 ଦିନ ଜଗତ ଦେଖାଦେଲେ ଲୋକମାନଙ୍କୁ ଆଉ କହିଲେ ମୁଁ ହଉଛି ଏକମାତ୍ର ଉଦ୍ଧାରକର୍ତ୍ତା, ଯେ କେହି ମତେ ବିଶ୍ୱାସ କରିବ ମୁକ୍ତି ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ। ସେତିକି ନୁହେଁ ଭାଇ, ସ୍ୱର୍ଗକୁ ମତେ ଯିବ, କାରଣ ସିଏ ଆସି କହିଲେ ମୁଁ ଯାଉଛି ସ୍ୱର୍ଗକୁ ଆଉ ଯେ କେହି ମୋ ବାସ୍ତାରେ ଯିବ ସେ ସ୍ୱର୍ଗକୁ ଯାଇପାରିବ ହେଲା କି? ସେଥିପାଇଁ ଗୋଟେ ଶାସ୍ତ୍ର ଲେଖା ହେଇଛି ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ସ୍ୱର୍ଗକୁ ଯାଇପାରିବ ନାହିଁ। କଣ ପ୍ରଭୁ ମତେ ଏତେ ଭଲ ପାଉଛନ୍ତି? ହଁ ମୁଁ କଣ ଯୋଗ୍ୟ ହେଇପାରିବି? ମୁଁ ୟେସ୍ ୟେସ୍, ଯେ କି ଶାସ୍ତ୍ର ଲେଖା ହେଇଛି ମତେ କଣ କରିବାକୁ ପଡିବ ତାହେଲେ? ହଁ ଯେ କି ଶାସ୍ତ୍ର ଲେଖା ହେଇଛି ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ସେ ଆପଣର ଏକମାତ୍ର ପୁତ୍ରକୁ ଦାନ ଦେଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ତାହାଙ୍କୁ ଅନନ୍ତ ଜୀବନ ଦିଆଯିବ ହେଲା କି? ତୁମେ ଯଦି ଖାଲି କଣ କରାଯିବ କିଛି ଦାନ ଦକ୍ଷିଣା ଆମେ ଦେଖୁଛୁ ଧର୍ମ କରିବାକୁ ପଡିବ, କର୍ମ କରିବାକୁ ପଡିବ, ଏସବୁ କରିବାକୁ ପଡିବ। ନାଇଁ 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 ଲୋକ କରୁଛନ୍ତି ନା ସବୁ କରୁଛନ୍ତି। ହଁ ଲୋକ କରୁଛନ୍ତି, ଏଥିରେ ମତେ କଣ କରିବାକୁ ପଡିବ? କିଛି ଦେବି କି ଏଥିରେ? କିଛି ନାହିଁ କିଛି ନାହିଁ। ଗୋଟେ ଜିନିଷ ହଉଛି ତୁମର ଏଇ ଭଙ୍ଗା ହୃଦୟ ଚୂର୍ଣ୍ଣ ମନ ପ୍ରଭୁଙ୍କୁ ଦବାକୁ ପଡିବ। କିଛି ଦାନ ଦକ୍ଷିଣା କର୍ମ ଧର୍ମ କିଛି ନୁହେଁ। ମୋର ଭଙ୍ଗା ହୃଦୟ କଣ? ମୋର ତ ଭଲ ହୃଦୟ ନା। ନା ଯେହେତୁ ଆମେ ପାପରେ ବନ୍ଧା ହେଇଛୁ, ଆମେ ସବୁବେଳେ ଆମ ମନ ପାପ ଆଡକୁ ଟାଣୁଛି, କଳୁଷିତ ଆଡକୁ ଯାଉଛି, ଆମେ ଦୁଃଖ ଆସୁଛି, ସମସ୍ୟା ଆସୁଛି, ଆସୁଛି। ଗୋଟେ ବିଷୟ ପାପ ସକାଶ ତାହାଙ୍କୁ ଯଦି ମୁଖରେ ସ୍ୱୀକାର କରିବ, ହଁ ତୁମେ ହିଁ ପ୍ରଭୁ, ଆମର ଉଦ୍ଧାର ନିମିତ୍ତ ତୁମେ ଜଗତକୁ ଆସିଲ, କଣ ତା ସମ୍ଭବ ହବ? ହଁ ଆଉ ସିଏ ଜିଇଁ ଉଠିଲେ 3 ଦିନ ପରେ ବିଶ୍ୱାସ କଲେ, ହଁ ବିଶ୍ୱାସ କରିବ ସେ ହଉଛି ଈଶ୍ୱର। ତତ୍କ୍ଷଣାତ୍ ଲେଖା ହେଇଛି ଶାସ୍ତ୍ରରେ ତାହାଙ୍କୁ ସ୍ୱର୍ଗରେ ନାମ ଲେଖାଯିବ। କଣ ଶାସ୍ତ୍ର? କେତେ ଆମେ ତ ଜାଣିନୁ ଶାସ୍ତ୍ର। ଏଇ ଶାସ୍ତ୍ର ହଉଛି ବାଇବଲ, ପବିତ୍ର ବାଇବଲ, ଯେ ସ୍ୱୟଂ ପ୍ରଭୁ ଯୀଶୁ ତାହା ପ୍ରକାଶ କରିଛନ୍ତି। ପ୍ରଭୁ ଯୀଶୁ, ତୁମେ ଯଦି ଚାହୁଁଛ ଏବେ ବି ମୁଁ ଜଣେ ପାପୀ, ମତେ ପ୍ରଭୁ ମତେ କ୍ଷମା କରାଯାଉ, ମୁଁ ତୁମକୁ ବିଶ୍ୱାସ କରୁଛି, ମୁଖରେ ସ୍ୱୀକାର କରୁଛି, ବାଇବଲ କହୁଛନ୍ତି ତତ୍କ୍ଷଣାତ୍ ତମେ ସ୍ୱର୍ଗରେ ତମ ନାମ ଲେଖାଯିବ। ଆଜି ବି ତୁମେ ମରିଯିବ। ବାଇ ଦେବେ ଆମେ ଯାଉଛୁ ରାସ୍ତାରେ, ଗାଡି ହଉ ଯାଉ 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 ମରି ଯାଉଛନ୍ତି ନାଇଁ କି? ସେ ଛୋଟ ସେ ଝୁଣ୍ଟି ବେଲେ ବି ମରି ଯାଉଛନ୍ତି। କେତେବେଳେ ମରିବା ଭାଇ ଆମେ ଜାଣିନୁ, ତୁମେ ଜାଣିନ କି ମୁଁ ଜାଣିନି, ଆଶା ନାହିଁ। କିନ୍ତୁ ମରିବାଟା କନଫର୍ମ, ଟିକେଟ ଆମର ଅଛି। ମୋର ଭାଇ ସେମିତି ମତେ ମରିକି ମତେ ସେ ନରକ ଯିବା, କଣ ମୁଁ ଏଥିରେ ଉଦ୍ଧାର ପାଇଯିବି? ହଁ ନିଶ୍ଚିନ୍ତ, ଶାସ୍ତ୍ର ଲେଖା ହେଇଛି ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଛି। ସେଟା ଅନନ୍ତ କାଳ। କାରଣ ମୁଁ କହିଲି ଆରମ୍ଭରୁ ଆମର ମଣିଷ ହଉଛି ପ୍ରାଣ ଆତ୍ମା ଜୀବନ। ଏ ପ୍ରାଣ ହଉଛି ରହିଯିବ, ଆତ୍ମା ଆମମାନଙ୍କ ଯୋଉ ନାକି ଏ ଶରୀର ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଆମକୁ ନଷ୍ଟ ହବନି। ଶାସ୍ତ୍ର କହୁଛି ଆତ୍ମା ଦାତାଙ୍କ ନିକଟରେ ଆତ୍ମା ଚାଲିଯିବ, ସେଠି ଆମର ବିରାଟ ବିଚାର ଅଛି। ମୁଁ ପ୍ରଭୁଙ୍କ ସହିତ ଯଦି ତମେ ବିଚାର ଭାଗ ଚାହୁଁନ, ତାହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ମିଳିବ। କେତେ ମନକୁ ଶାନ୍ତି ଲାଗିଲା। ଏମିତି ଗୋଟେ ବିଷୟ ଅଛି,
କେବଳ ଖାଲି ବିଶ୍ୱାସ କଲେ ହଁ। ମୁଁ କଣ କରିବି ଖାଲି ମୋ ହଁ ମୁଖରେ ମୁଖରେ ଆଚ୍ଛା, ସ୍ୱୀକାର ଆଚ୍ଛା, କରିବ ମୁଁ ପ୍ରଭୁ ବୋଲି। ଏଇ ଯୋଉ ଛୋଟ ଛୋଟ ଯୋଉ ଭୁଲ ସେଗୁଡାକୁ ମୁଁ ଟିକେ ଜଣେଇବି ଖାଲି। ହଁ। ଆଚ୍ଛା ମୁଁ ପ୍ରଭୁଙ୍କ ପାଖରେ ଜଣେଇବି କି କାହା ପାଖରେ ମୁଁ ଜଣେଇବି? ହଁ ପ୍ରଭୁଙ୍କ ପାଖକୁ ଜଣେଇବ ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ କି? ତାପରେ? ଏବେ ତମେ ଯଦି ଭୁଲ କରୁଛ ହୁଁ। ବାପା ତମକୁ ପିଟିବା ପାଇଁ ଯିବାକୁ ଚାହୁଁଛନ୍ତି କିନ୍ତୁ ବାପା ତମେ ସ୍ୱୀକାର କରିଦବ ବାପା ମୁଁ ଭୁଲ କରିଦେଇଛି। ହଁ ସେମିତି। ହଁ ପ୍ରଭୁ ହଁ ବାପା କ୍ଷମା ଯେମିତି କରିଦିଅ। ହଁ ବାପା ଯେମିତି କ୍ଷମା କରୁଛନ୍ତି ହଁ। ଆଚ୍ଛା ସେମିତି ସେ କ୍ଷମା କରିଦେବେ। ହଁ କରିଦେବ କିଛି ଅସୁବିଧା ନାହିଁ। ଏତେ ଆମକୁ ଭଲ ପାଉଛନ୍ତି ମତେ ଭଲ ପାଉଛନ୍ତି। ୟେସ୍ ସେ ପ୍ରଭୁ କେମିତି ଲେଖା ହେଇଛି ସେ ଚିରସ୍ଥାୟୀ ପ୍ରେମରେ ଆମକୁ ପ୍ରେମ କରୁଛନ୍ତି ଚିରସ୍ଥାୟୀ। ଆଚ୍ଛା ମୁଁ ଶୁଣୁଛି ସେ ଯୋଉ କ୍ରୁଶରେ ମଲେ ସେ ମୋ ପାଇଁ ମରିଛନ୍ତି ମୋ ପାଇଁ ୟେସ୍ ମରିଛନ୍ତି। ବହୁତ କଷ୍ଟ ମୁଁ ଦେଖିଥିଲି ସେ ବହୁତ କଷ୍ଟ ସେ ଦେଖିକି ଅନୁଭବ ସେଥିପାଇଁ ଭାଇ କିଛି ଡରିବାର ନାହିଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବ ପ୍ରଭୁ ମୁଁ ଗୋଟେ ଜଣେ ପାପୀ ତୁମେ ଜଗତକୁ ମୋର ପାପ ନିମିତ୍ତ ଆସିଲ ମୋ ନିମିତ୍ତ ମରିଲ ଜିଉଁଠିଲ ତାହା ମୁଁ ବିଶ୍ୱାସ କରୁଛି। ହଁ। ଆଉ ପ୍ରଭୁ ତତ୍କ୍ଷଣାତ୍ ପ୍ରଭୁ ତୁମକୁ ଉଦ୍ଧାର କରିବେ ହେଲା। ଧନ୍ୟବାଦ ଥରେ ଆଜିଠୁ ତୁମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର ପ୍ରଭୁ ତୁମକୁ ଆଶୀର୍ବାଦ ମୁଁ କରିବେ। ତା ପୂର୍ବରୁ ଅନେକ ବିଷୟ ଶୁଣୁଥିଲି ହଁ। କେତେ କଣ ବିଷୟ କରୁଥିଲି ହଁ। କିନ୍ତୁ ମୁଁ ଦେଖିଲି ଏଥିରେ କିଛି କରିବା ପଡୁନି ନାଇଁ, ଖାଲି କେବଳ ନାଇଁ, ମୋର ନାଇଁ। ଦୋଷକୁ ମୁଁ ସ୍ୱୀକାର କରିବି ହଁ ମୁଁ ବାସ୍ ଉଦ୍ଧାର ପାଇବି। ହଁ ଠିକ ଅଛି ହେଲା। ଧନ୍ୟବାଦ ଭାଇ। Thank you, ବହୁତ thank ଦିନ you. ପରେ ମୁଁ ଯଦି ଆଜି ତମେ ଯଦି ନ ଆସିଥାନ୍ତ ହଁ। ମୁଁ ମନରେ ବହୁତ ଦୁଃଖ ରଖିଥାନ୍ତି। ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ କାହିଁକି ନା ଏମିତି ତ ବହୁତ କିଛି ମୁଁ କରି ଆସୁଥିଲି ହଁ, କିନ୍ତୁ ହଁ। ପ୍ରଭୁ ଆଜି ବୋଧେ ମୁଁ ତ ହଁ, ଅବଶ୍ୟ ହଁ। ପ୍ରଭୁଙ୍କୁ ତୁମର ଇଏ କରିନି ହଁ। କିନ୍ତୁ ଠିକ ସମୟରେ ତୁମ ପ୍ରଭୁ ଆଉ ଏଠିକି ପହଞ୍ଚେଇ ଦେଇଛନ୍ତି। ହଁ। ଯାହା ବନ୍ଧୁତା ସହିତ ବି ତୁମେ ମୁଁ ଶୁଣିଛି ତୁମେ ପ୍ରଭୁଙ୍କର ଜଣେ ଲୋକ ଦାସ ଭାବରେ ଅଛ ବୋଧେ। ହଁ, ହଁ। ଆଉ ଧନ୍ୟବାଦ ହଁ, ଯାହା ହଉ ହଁ। ମୋର Thank you, thank you. ମନରେ ଯୋଉ ଥିଲା ହଁ। ଆଉ ସେ ଦୁଃଖଟା ମୁଁ ଯୋଉ ପ୍ରଶ୍ନ ଥିଲା ସେ ପ୍ରଶ୍ନ ବି ମୋର ଦୂର ହେଇଗଲା। ବହୁତ ଧନ୍ୟବାଦ। ହଁ, ଆଉ ହଁ। ମୁଁ ବି ପ୍ରଭୁଙ୍କର ଲୋକ ହେଇଯିବି ପ୍ରଭୁଙ୍କର ସନ୍ତାନ ହେବି ହଁ, yes, ମୁଁ yes. ବି ସ୍ୱର୍ଗ ଯିବି ନା। ହଁ, ହଁ। ଆଚ୍ଛା, ତମେ ଯାଇପାରିବ ଭାଇ। ଖୁସି ହେଲା? ଭାଇ। ବହୁତ ଧନ୍ୟବାଦ ଭାଇ ହଁ, ଧନ୍ୟବାଦ ହଁ। ଧନ୍ୟବାଦ। Okay. Stop.